କିଛି ଲୋକଙ୍କର ପ୍ରଶ୍ନ ଥିଲା, ଅନେକ ଲୋକ ମନ୍ଦିରରେ କିମ୍ବା ମନ୍ଦିର ପାଖରେ ବସି ମଦ, ମାଂସ ଆଦି ନିଷିଦ୍ଧ ପଦାର୍ଥ ସେବନ କରନ୍ତି, ହେଲେ ଭଗବାନ ସେମାନଙ୍କୁ ମନା କରନ୍ତିନି କାହିଁକି? ଛୋଟ ଉତ୍ତରଟେ ରଖୁଛି। ଭୁଲ ଠିକ୍ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବାପା ମାଆଙ୍କ ଆଗରେ ପିଲାମାନେ ଦୁଷ୍ଟାମି କଲେ ବାପା ମା ସେମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ଏମାନେ ତ ଆମରି ପିଲା, ତ ସେମାନଙ୍କର କ'ଣ ବା ଜ୍ଞାନ ଅଛି। ଠିକ୍ ସେହିପରି ଭଗବାନ ଭାବନ୍ତି ଏମାନେ ଅବୋଧ ପିଲା, ସେଥିପାଇଁ କିଛି କରନ୍ତି ନାହିଁ। ହେଲେ ଭାଇ, ଅଧର୍ମ ଯିଏ କରେ ସେ ଦଣ୍ଡ ନିଶ୍ଚିନ୍ତ ପାଇଥାଏ। କର୍ମ ଲାଗି ଭଗବାନ ବି ଏ ମର୍ତ୍ତ୍ୟପୁରରେ ଦଣ୍ଡ ପାଇଛନ୍ତି। କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, ସମସ୍ତେ ଆପଣା କଲା କର୍ମର ଫଳ ଭୋଗ କରନ୍ତି। ଜାଣତରେ ଜୀବ ହତ୍ୟା କଲେ ଯେମିତି ପାପ ଲାଗିଥାଏ, ଠିକ୍ ସେମିତି ଅଜାଣତରେ ଜୀବଟିଏ ମାରିଦେଲେ ସେତିକି ପାପ ଲାଗିଥାଏ। ଭଗବାନ କହିଛନ୍ତି, ଯାହାଙ୍କୁ କୋଟିଏ ବ୍ରାହ୍ମଣ ହତ୍ୟାର ପାପ ଲାଗିଥାଏ, ସେ ଯଦି ମୁକ୍ତି ପାଇବା ପାଇଁ ମୋ ଶରଣକୁ ଆସେ, ମୁଁ ତାକୁ ବି ତ୍ୟାଗ କରିପାରିବି ନାହିଁ। ମୋ ସମ୍ମୁଖକୁ ଯିଏ ଯେମିତି ଆସେ, ସେ ସେମିତି ଫଳ ପାଇଥାଏ। ଶେଷରେ ଏତିକି କହିବି, ଜୀବନରେ ଏମିତି କିଛି ଭୁଲ କରନ୍ତୁନି ଯେଉଁଥିପାଇଁ ଆପଣ କ୍ଷମା ମାଗିବାକୁ ଯୋଗ୍ୟ ହେବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।